ସକାଳୁ ସକାଳୁ ସାଙ୍ଗମାନେ ଆଜି ମୋ ମୁଣ୍ଡ ଗରମ କାରଣ ଯେହେତୁ ଆଜି ସେକେଣ୍ଡ ସଟରଡେ ଟିଙ୍ଗାପୁର ଛୁଟି ସେଥିପାଇଁ ପୁରା ଶୋଇଛନ୍ତି। ମୁଁ ଠାକୁର ପୂଜା ସାରି ସବୁ କାମ ସାରିକି ଆସିଲା ପରେ ପର୍ଯ୍ୟନ୍ତ ଆସିଲି 9:30 ହେଲାଣି ବାପା ପୁଅ ପୁରା ଶୋଇଛନ୍ତି। ବାପା ପୁରା କୁଣ୍ଢେଇ ପୁଅକୁ ଶୋଇଛି, ସେ ପୁଅ ପୁରା ଶୋଇଛି। ଏତେ ରାଗ ଲାଗେ ପୁରା ବାଡେଇ ପଇଲି। ଟିକେ ରାଗିକି ଟିଙ୍ଗାକୁ ଉଠେଇଦେଲି ବୋଲି ତାଙ୍କ ରାଗ ହେଇଗଲା। ସେଥିପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ମୋତେ ଭଲ ଲାଗେନି, କିନ୍ତୁ ବାଧ୍ୟ କରି ମୋତେ ଆଣିକି ଖୁଆଇଲେ, ପ୍ରତିଶୋଧ ନେଇଗଲେ ଆଉ। ତାପରେ ଲଞ୍ଚ ସାରିଲା ପରେ ତାର ଆସିଲା ମୋର ପାର୍ସଲ। ପୁଅ ପାଇଁ ଗୋଟେ ଅର୍ଡ଼ର କରିଥିଲି ହଗିସ୍ ମାନେ ପାମ୍ପର୍ସର ଅର୍ଡ଼ର କରିଥିଲି। ତାପରେ ଅନଲାଇନରେ ଆସିଥିଲା ମୋର ଗୋଟେ କ୍ୟାଣ୍ଡେଲ ଅର୍ଡ଼ର କରିଥିଲି ଟିଙ୍ଗାପୁର ବାର୍ଥଡେରେ, କିନ୍ତୁ ବାର୍ଥଡେ ସରିଗଲା ପରେ ତାପରେ ଆସିଲା, କିଛି କାମରେ ଆସିଲାନି ମୋର, ଯାହା ବି ରଖିଦେବା ଆଉ। ତାପରେ ମୋ କାହ୍ନା ପାଇଁ ଅର୍ଡ଼ର କରିଥିଲି ମୁକୁଟ, କିନ୍ତୁ ଏଇ ମୁକୁଟଟା ସାଙ୍ଗମାନେ ଲାଗୁଛି ବଡ଼ ବୋଲି, ସେଥିରେ ଗୋଟେ ଥିଲା ମୟୂରପୁଚ୍ଛ, ତ ମୁକୁଟ ଲାଗୁଛି ବଡ଼ ହେଇଯିବ, ଦେଖିବା କ'ଣ କରିବା ଆଉ। ଯେହେତୁ ସାଙ୍ଗମାନେ ମୋ ପୁଅ ନା ଖାଲି ବି ଉଠିବା ଭଳିଆ ମାନେ ବସିଲା ଭଳିଆ ହେଲାଣି, ତାକୁ ହାତ ଟିକେ ଦେଇଦେବା ସେ ଉଠି ପଡ଼ୁଛି, ମୋତେ ଭଲ ଲାଗୁଛି ତାକୁ ଟିକେ ଉଠେଇକି ଖେଳିବାକୁ। ତାପରେ କ'ଣ ଗୋଟେ ଆଇସ୍କ୍ରିମ୍ ଖାଇଥିଲି। ଆଜିର ମିନି ବ୍ଲଗ୍ ସାଙ୍ଗମାନେ ଏଇଠି ରହୁଛି। ଭିଡ଼ିଓଟି ଭଲ ଲାଗି ସବସ୍କ୍ରାଇବ୍ କରି ଜମାରେ ଭୁଲିବେନି।